तमी ए मामा ओ मामा कायली मग गेली रे कायली गेली ए देख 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 मग गेली की देख मग गेली की देख अस एठी एठी अस मामा गेली देख इंदी सिना खुश रे रहले की ता देह बल रहया पाखरे सोची गेली होची नहीं मामा चिन्ना बेटा मेरे शून्य बेटा तमरे गेली देख देख किन सो गए आ हम गोड़ से बुड़ू तब एड़ी आसा मामार गोड़ू आसा देख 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 आ आ आ मामा देख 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 मो टमी कितने भल मो टमी खाली भल मो गेली मामाटा मो पुची मामाटा मो शून्य मामाटा मो शून्य मामाटा हाय कर दिया ବୋଲେ ସାଙ୍ଗମାନେ ଦେଖ ହାଏ ଦେଖ ମୋ ମମି ପାଖରେ ମୁଁ କେମିତି ଖୁସିରେ ଅଛି ମାମା ଏସ ଏସ ହସ ସବୁବେଳେ ସବୁ ଯାଉ ଦେଖ ସିଆଡ଼େ କୁଆଡ଼େ ଯାଉଛି ଟମି ଏ ଗିଆ ଶୁଣ ଶୁଣ ସିଛି ଟମି ମାମା ଦେଖ ଦେଖ ସେଟା କେମିତି କୁହନ୍ତି ଏଥର ପାମ୍ପଡ଼ ଖାଇବୁ ଟମି ଏରି ଏରିଆ ଆସ ବୁଲିଯିବା ନା ଚାଲ ଗାଡ଼ିରେ ବୁଲିଯିବା ମୁଁ ଯିବି ତ ଚାଲ ଗାଡ଼ିରେ ଯିବା ଚାଲ ବୁଲିବାକୁ ଯିବା ହନୁମାନ ମନ୍ଦିର ପାଖକୁ ଯିବା ମାମାରେ ଏ ଗେଲି ବେଟେ ଦେଖ ଦେଖ ବୋଲେ ଦେଖ ଦେଖ ଆମ ପିଲାକୁ ଦେଖ ରେ ପିଲେ ଆମ ସେ ଦୁଷ୍ଟ ପିଲାଟାକୁ ଦେଖ କେମିତି ହଉଛି ଦେଖ ତମି ତମେ ଦୁଷ୍ଟ ପିଲା ହେଇଗଲଣି ଏ ଗେଲି ତମି ଆସ ଆସ ମାମା ଆସ ସେ ଲାଙ୍ଗଟାକୁ ଦେଖ ଏଇ ପାମ୍ପଡ଼ ଖାଇଛୁ ରେ ମାମା ଦେଖ ଆମ କୁକୁରର କେମିତି ଚୁଟି ଏତେ ପୁରା ସୁନ୍ଦର ଟୋଟାଲ ଝଡ଼ୁନି ତାକୁ କୌଣସି ମେଡ଼ିସିନ ନାହିଁ ଖାଲି ଗୋଟେ ସେମ୍ପୁଟେ ଲଗାଉଛି ଆଉ ସବୁବେଳେ ତାର ମାଇଣ୍ଡ ଫ୍ରି ସେ ତାକୁ ଜମା ବାନ୍ଧିକି ରଖାଉନି ଘରେ ସେ ଫ୍ରିରେ ବୁଲିଲେ ସିନା ତାର ଦେହଟା ଭଲ ରହିବ ତାକୁ ସବୁବେଳେ ବାନ୍ଧିକି ରଖିବ ତାର ପୁରା ମୁଣ୍ଡ ତାର ଜାମ ହେଇଯାଉଥିବ ନାଇଁ ମାମା ତାକୁ ଛୁଁ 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 କହିକି ତାକୁ ଚବିଶ ଘଣ୍ଟା ବାନ୍ଧିକି ରଖିବ ଏମିତି ହେଇ ପ୍ରାୟ କୁକୁର ଯାହା ମରିଯାଆନ୍ତି ଆମର ଆକୁ ସାତ ବର୍ଷ ହେଇଗଲାଣି ଭଲ ଅଛି ଦେଖ ତାର ଚୁଟି ଟୋଟାଲ ଝଡ଼ୁନି ନାଇଁ ମାମା ସେ କେତେବେଳେ ସୋଫାରେ ଶୋଉଛି କେତେବେଳେ ମମିରେ ଗୋଡ଼ ପାଖରେ ଶୋଉଛି ମମି ପାଖରେ ଶୋଉଛି ମାମା ଏ ଡମି ତାକୁ କେତେବେଳେ ସ୍କୁଟିରେ ନେଇ ବୁଲେଇକି ଆଣୁଛି ତାର ଖାଇବା କଣ ମସ୍ତି ଅଧିକ ନାଇଁ ମାମା ତାକୁ କିଛି ବି ତାକୁ ଟୋଟାଲ ଆଣିଲା ବେମାର କିଛି ହଉନି ଆସ ଆସ ସାଙ୍ଗମାନଙ୍କୁ କହିଦିଅ ବୋଲେ ତମ ଘର ନାଗରେ କୁକୁର ରଖିଦିଅ ବୋଲି ଏମିତି ଫ୍ରି କରିକି ରଖ ଆଉ ବାନ୍ଧିକି ରଖିଲେ ସବୁ ଜାମ ହେଇଯିବେ ନା ମୁଣ୍ଡ ହେଲେ ପାମ୍ପଡ଼ କେମିତି ଖାଉଛି ସକାଳୁ ଉଠିକିରି ଡୋର ଖୋଲିଲୁ ଯାଇକି ଏକ ବସିକି ପଳାଇଲା କ୍ଷୀର ଟିକେ ପିଇଦେବ ନାଇଁ ମାମା ଏମିତି ପଚାଶଟା କୁକୁର ରଖିଥିଲି ହେଲେ ତମର କିଛି ଖର୍ଚ୍ଚ ଆସିନି ନାଇଁ ମାମା ଆସ ଏଠି ଏଠି ଆସ ମୋ ପାଖରେ ଶୋଇବ ମମି ପାଖରେ ଶୋଇବ ମମି ପାଖରେ ଶୋଇବ ମମିରେ ଗେଲି ବେଟୁ ମମିରେ ଶୂନ୍ୟ ବେଟା ଡାଲୁ ଏଇଟା ସିନା ମୋ ଶୂନ୍ୟ ମୋ ଶୂନ୍ୟ ମୋ ଗେଲି ମାମଲି ମାମଲି ମୋ ମାମଲି ମୋ ମାମଲି ମୋ ଗେଲି ମୋ ପୁଚି ମୋ ଗେଲି ହଁ ଏଠି ଶହ ଏଠି ଶହ ପଟେ ହଁ ଏଠି ଏଠି ଶହ ଏଠି ଶହ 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 ଆମି ହଁ ଶହ ଶହ ପଟେ ଶହ ପଟେ ଦେଖ ଦେଖ ଦେଖ
ଠିକ କଲା ସିନା ତାକୁ ଭଲ ଲାଗିବ ମାମା ମୁଁ ସୁନା ବେଟେ ମୁଁ ସିନା ବେଟେ ମୁଁ ସିନା ବେଟି ଦେଖ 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 ମୋ ଟମି କେମିତି ଫ୍ରିରେ ଶୋଇଛି ମୋ ପାଖରେ କେତେ ମସ୍ତି କରୁଛି ଦେଖ ମାମା ହେ ଗେଲି ମମି ଆଜି ବୁଲିବାକୁ ଯିବ ଯିବ କି ତମେ ମମି ସାଙ୍ଗରେ ବୁଲିଯିବ ମାମା ମମି ସାଙ୍ଗରେ ବୁଲିଯିବ ମମା ସାଙ୍ଗରେ ଯିବ ଏଇ ଗେଲି ଗାଧେଇଲେ ଏତେ ସୁନ୍ଦର ଦେଖଉଛି ସଫା ସୁତର ହେଇକିରି ଆମ ଘରେ ସେ ରହୁଛି ତୋ ପାଇଁ ସାଙ୍ଗକୁ ଆଣିଦେବି ମୋ ପିଲା ପାଇଁ ତୋରି ପିଲା ଗୋଟେ ସାଙ୍ଗ ଆଣିଦେବି ତା ଦେଲେ ଡେଉଁ ଟମି ଖାଲି ଭଲଟା ଘରେ ମାଙ୍କଡ ନାହିଁ କି କୁକୁର ନାହିଁ କିଏ ମଧ୍ୟ ଗୋଟେ ଲୋକଟେ ଡାକିଲେ ହେଲେ ପାଟି କରିବେ ଘରେ କାହାକୁ ପୁରେଇଦେବନି କି କେବେ ଚୋବଉନି କାହାକୁ ଡରେଇବ ଖାଲି ମମିଦି ବୋବୁଛି ମମିଦି ବୋବୁଛି ମମିରୁ ପାଟିକି ଦେଖୁଛି ଏ ମାମା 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 ଟମି ଆ ନା ଶୁଣ ଶୁଣ ଦେଖ ଦେଖ ମୁଁ କାନ୍ଦୁଛି କି ଛ ଦେହରେ ତକିଆ କରିବାକୁ ଶୋଇବ ଏତେ ମଜା ଲାଗିବ ନାଇଁ କି ମାମା ଗେଲି ତମେ କାହିଁ ଏତେ ଗେଲି ହେଲ ଏ ଟମି ହଁ ସୁନା ଟମି ତମେ ସୁନା ଟମି ଦେଖ କି ଶୋଇଲାଣି ଦେଖ ଦେଖରେ ପିଲେ ଦେଖ ଓହୋ ଖାସି ପଳେଇଲା ଦେଖ ପଟିଆଲା ପ୍ୟାଣ୍ଟ ଲଗେଇଲା ଭଳିଆ କେତେ ଚୁଟି ତାର ଦେହ ଯାହା ଦେଖ ମାମା ଏ ଗେଲି ଆସ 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 ମାମା ସାଙ୍ଗରେ ମସ୍ତି କରିବ ଆସ ମାମା ଏ ରମି ମୋର ପିଲି ଟୋଲେ ହବ ଗେଲି ମାମା ହେରି ଟମି ଟମି ବେଟେ ସେପଟେ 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 ମୁଁ ବାଳ ବାଳୁଆ ମୋର ବାଳ ବାଳୁଆ ସମ୍ବାଳୁଆ ଟମି ହାଏ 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 ଟମି କାଇଁ କାଇଁ ଏପଟେ ସୋଫାରେ ଯା ସେପଟୁ ଯା ମାମା ଏ ଗେଲି କାଉ ଘରକୁ ଆସିଲେ ହେଲେ ହବନି କାଉ ଆସିଲେ ହବ କି କ'ଣ ନାଇଁ କି ମାମା ହେଲେ ଆମର ସବୁ ଖଣ୍ଡିଆ କରିଦେଉଛନ୍ତି ଆଉ କିନ୍ତୁ ଦେଖ କି ଛିଡ଼ା ହେଇଛି ଦେଖ କେତେ ସୁନ୍ଦର ଦେଖାଯାଉଛି କ୍ଷୀର ପିଇବାକୁ ଗଲେ କ୍ଷୀର ପିଉଛି ତମ ଘରେ ଯେମିତି ଏମିତି କୁକୁର ଥିବ ତାକୁ ଫ୍ରି କରି ରଖିଦେଇକି ତାର କୌଣସି ବେମାର ହବନି ବାନ୍ଧିକି ରଖିଲେ ହବନି ଦେଖ ମାମା ଆସ ହାଇ କରିଦେବ ଆସ ମାମା ରେ ଗେଲି ଏ ଗେଲି ଆସ ଆସ ସେତିକି କ୍ଷୀର ଫିନିଶ କରି ଆସ ତା ପାଇଁ ଖାଲି କ୍ଷୀର ଟିକେ ବିସ୍କେଟ ଟିକେ ଫିରିକା ମାରିକି ରଖିଦେଲେ ସେ ଯାଇକି ଧୀ ପିଇ ଦେଇକି ଆସିଥିବି ସେପଟେ ଇଆଡ଼ାସ ଗେଲି ଆସ ଆସ ଆମେ ବୁଲିଯିବା ଆସ ଆସ ମାମା ବୁଲିଯିବା ମମି ପାଖକୁ ଆସ
ପିଲାର ମୁହଁଟାକୁ ଦେଖ ଦେଖ ମୁଁ ଗେଲି ଯେ ଖାଲି ବଗ ବଗ ଦଳର ବଗ ହି ବଗ ମନରେ ପଶିଗଲେ କିଏ ଜାଣିବନି ନାଇଁ କି ମାମା ତମି ତମି ବଗ ମନରେ ପଶିଲେ କିଏ ଜାଣିବ ତମକୁ ଦେଖ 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 ମୋ ଶୂନଟରେ ମୋ ଶୂନଟରେ ମୋ ଶୂନଟରେ ମୋ ଶୂନଟରେ ମୋ ମାମଟ ମମି କାଟୁଛି ବୁଲିଯିବା ମାମା ଏ ଗେଲି ଟମି ଏ ଟମି ବେଟେ ଦେଖ ଦେଖ ମୋ ପିଲା କି ଛିଡ଼ା ହେଉଛି ଦେଖ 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 ମାମାର ବେଟା ହଁ ମାମାର ବେଟା ମାମା କାଟିଗଲା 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 ରେ ଓହୋ ରେ ମୁଁ ଭିଡ଼ିଓଟାକୁ ବନ୍ଦ କରିବି ମାମା ମାରିଗଲି ଗେଲି ଏ ଗେଲି ତ କାଣି ହେଉଛି ଗେଲି